ଏଇଟା ଗୋଟେ ବଡ଼ ଦୁଃଖର କଥା ଯେ ଦିଲ୍ଲୀରେ ଜେହାଦୀ ମାନେ ତରୁଣ ନାମକ ଗୋଟେ ଯୁବକକୁ ପିଟି ପିଟି ମାରିଦେଲେ। କିନ୍ତୁ ତାଠୁ ଗୋଟେ ବଡ଼ ଦୁଃଖର କଥା ଅଛି, ଆପଣମାନେ ଜାଣିଛନ୍ତି? ତରୁଣକୁ ଯେତେବେଳେ ଜେହାଦୀ ମାନେ ପିଟୁଥିଲେ, ଯେତେବେଳେ ତାକୁ ଗୋଡ଼େଇ ଗୋଡ଼େଇ ସେମାନେ ଆକ୍ରମଣ କରୁଥିଲେ, ସେତେବେଳେ ଶହ ଶହ ହିନ୍ଦୁ ନିଜ ବାଲକୁନି ଉପରେ ରହି ଏଇ ଦୃଶ୍ୟକୁ ରେକର୍ଡିଂ କରୁଥିଲେ। ସେମାନେ ଦୂରରେ ରହି ଏହାକୁ ଦେଖୁଥିଲେ, କିନ୍ତୁ କେହି ଜଣେ ବି ତଳକୁ ଓହ୍ଲେଇବା ପାଇଁ ସାହସ କରିନଥିଲେ। ଯଦି ସେତେବେଳେ କେବଳ 100 ଜଣ ହିନ୍ଦୁ ହିଁ ତଳକୁ ଓହ୍ଲେଇ ଏହାର ପ୍ରତିରୋଧ କରିଥାନ୍ତେ, ତାହେଲେ ବୋଧହୁଏ ତରୁଣର ମୃତ୍ୟୁ ହେଇନଥାନ୍ତା। ଏଇ ଯେଉଁ ଘଟଣାଟି ଘଟିଲା, ଏଇ ଘଟଣାଟି କିଛି ନୂଆ ଘଟଣା ନୁହେଁ। ଏମିତି ଆମ ଭିତରେ ବାରମ୍ବାର ଏପରି ଘଟଣା ଘଟୁଛି ଆଉ ଆମେ ତାକୁ ସହି ଚାଲିଛୁ। କିଛି ଗୋଟେ ଦୁର୍ଘଟଣା ଘଟିଗଲା ପରେ କ୍ୟାଣ୍ଡେଲ ଜାଳିବା, ଧାରଣା ଦେବା, ରାସ୍ତା ଜାମ୍ କରିବା, ସେଇଥିରେ ବିଶେଷ କିଛି ଲାଭ ହେବନି। ପୁଣି କେତେ ଦିନ ପରେ ଏଇ ନିଆଁ ଲିଭିଗଲା ପରେ ପୁଣି ଗୋଟେ ନୂଆ ନାଁରେ ହିନ୍ଦୁ ଗୋଟେ ମୃତ୍ୟୁବରଣ କରିବ। ସରକାର, ପ୍ରଶାସନ ତାର କାମ ତ କରିବ, କିନ୍ତୁ ଯେତେବେଳେ ଏମିତି ଗୋଟେ ଦୁର୍ଘଟଣା ସମୟରେ ନିଜକୁ ବଞ୍ଚେଇବାର ରାସ୍ତା ନିଜକୁ ହିଁ ବାହାର କରିବାକୁ ପଡ଼ିବ। ହିନ୍ଦୁ ହୃଦୟ ସମ୍ରାଟ ବାଲା ଠାକରେ କହିଛନ୍ତି, ହିନ୍ଦୁ ଯଦି ନିଜକୁ, ନିଜ ପରିବାରକୁ, ନିଜ ଧନ ଜୀବନକୁ ବଞ୍ଚେଇବା ପାଇଁ ଚାହୁଁଛି, ତାହେଲେ ନିହାତି ଭାବରେ ଶସ୍ତ୍ର ଧାରଣ କରିବା ପାଇଁ ପଡ଼ିବ ଆଉ ଏଇ ଯେଉଁ ଜେହାଦୀ ମାନସିକତାର ଲୋକମାନଙ୍କର କଡ଼ା ବିରୋଧ କରିବାକୁ ପଡ଼ିବ। ମନେ ରଖନ୍ତୁ, ଶାସ୍ତ୍ର ନ ରହିଲେ ଧର୍ମ ରହିବ ନାହିଁ। ଶସ୍ତ୍ର ନ ଉଠାଇଲେ ରାଷ୍ଟ୍ର ରକ୍ଷା ହୋଇପାରିବ ନାହିଁ। ଏବେ ବି ଯଦି ଚୁପ୍ ରହିବା, ଆଗାମୀ ପିଢ଼ି ଏଇ ବୋଝକୁ ବୋହିବା ପାଇଁ ବାଧ୍ୟ ହେବେ। ବିଚାର ନିଶ୍ଚିତ ରୂପେ କରିବେ। ଜୟ ଭବାନୀ।